ଖସିକ ହନ୍ତି ବାସୁଦେବ ଶୁଣ ହେ ଭକତ ଉଦ୍ଧବ ହେତୁ କାରଣ ତୁହି ଜାଣି ଯେତେ କହିଲୁ ପରିମାଣି ବ୍ରହ୍ମା ଶଙ୍କର ଆଦି ଦେବେ ମୋର ନିକଟେ ଆସି ଏବେ ଅନେକ ସ୍ତୁତି କଲେ ପାସେ ବୈକୁଣ୍ଠ ଗଗନ ବିଶ୍ୱାସେ ମୁଁ ଏବେ ଦେବ କାର୍ଯ୍ୟ କରି ଅବନୀ ଭାର ଅପହରି ଆଉ ତ ପ୍ରୟୋଜନ ନାହିଁ ନିଜ ଭୁବନେ ଯିବି ମୁହିଁ ବ୍ରହ୍ମା ବଚନ ଇଷ୍ଟ ମୋର ଏଣୁ ମନୁଷ୍ୟ ଅବତାର ତୁ ଏବେ ଶୁଣ ମୋ ବିଶ୍ୱାସେ ଆଜ ମୁଁ ଶପଥ ଦିବସେ ଏ ଯେ ମୋର ଯଦୁବଂଶ ଘର କନ୍ଦଳେ ଯିବେ ନାଶ ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଓଲଳେ ଏ ଯଦୁ ପୁରୀ ସିନ୍ଧୁ ଜଳେ ବୁଡ଼ି ପଡ଼ିବ ରସାତଳେ ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ ମୁଁ ପୁଣି ଯିବି ନିଜ ପୁରୀ ମହି ଦିବସ ହତ ଶ୍ରୀ ଲୋକେ ହଇବେ ଖଳବଳ ନାସିବେ ଭୁବନ ମଣ୍ଡଳ ଶୁଣ ହତ ଶୁଣ ଶୁଣ ମହର ତନୁ ତ୍ୟାଗ ଘର ଗହନ କଳି ଯୁଗ ବ୍ରହ୍ମାଣ୍ଡ ମଧ୍ୟ ବଳେ ପଶି ଭୂମି ଗଗନେ ତେଜ ରାଶି ବୋଲ ଶ୍ରୀ କୃପାଦ ଶରଣ ବୋଲ ଆନନ୍ଦ କବାର ହରି ହରି ବୋଲ ହରିବ ସର୍ବ ଜନ୍ତୁ ମନ ମୁଁ ଏବେ ଶୁଣ ମବତନ ଦଣ୍ଡେ ନ ରହ ମୋର ସଙ୍ଗେ ଅରଣ୍ୟେ ପଶ ଯାଇବେ ଗେ ଏ ଘର କଳି ଯୁଗ ଗତି ଲୋକେ ହଇବେ ଦୁଷ୍ଟ ମତି ହିଂସା ବହିବେ ଏକେ ଏକେ ସର୍ବେ ମଧିବେ ସୁଖ ଦୁଃଖେ ଅଗମେ କରିବେ ଗମନ ନିନ୍ଦିବେ ନିଗମ ବଚନ ଏଣୁ ଅଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ ତୁ ଏବେ ଛାଡ଼ ସୁତ ବିତ ଦାରା ସେବକ ପ୍ରେମତୀତ ସକଳ କର୍ମ ଦୂର କରି ମୋର ଚରଣେ ଚିତ ଧରି ପୃଥିବୀ କରି ପର୍ଯ୍ୟଟନ ଅସତ୍ୟ ଦେଖ ତ୍ରିଭୁବନ ଦୃଷ୍ଟି ସବଳେ ବାକ୍ୟ ମନେ ଏତେ ବି ତାର ଅବଧାନେ ଏ ସର୍ବ ମାୟାର ସଂସାର ଏବେ ତୁ ବିଶ୍ୱାସ ନ କର ନିର୍ବିଧ ମତେ ଚିତ ଭ୍ରମେ ଅନ୍ଧ ଦେଶନେ ଘର ତମେ ସଂସାରେ ଭେଦ ବୁଦ୍ଧି କରେ ଦୋଷ ଦୋଷ ନ ବିଚାରେ ଅକର୍ମ କର୍ମ ଭଲି ମଣେ ବିକର୍ମ ବିଧି ବିଚାରଣେ ଏଣୁ ରମଣ ଏଣୁ ମଣ ଇ ଗୁଣ ଦୋଷ ଭେଦ ବେଭାରେ ବୁଦ୍ଧିରସ ବେଦ ବଚନ ଏହି ମତେ ପରମାନୁ ସାରେ ନିଜ ପଥେ ନିୟତ କର୍ମ ନ କରି ବିକର୍ମ ଦୋଷ ଗୁଣ ବହି
ସଂସାର ଏହା ତୁ ସୁମନେ ବିଚାରି ଚଞ୍ଚଳ ଅତୀତ ସ୍ଥିର କରି ସର୍ବ ଇନ୍ଦ୍ରିୟ ମନ ରୁନ୍ଧି ନିୟତ କର୍ମେ ଦେଇ ବୁଦ୍ଧି ଆତ୍ମାକୁ ଦେଖି ସର୍ବମୟେ